ନା ନା ମୁଁ ଯିବି ଅଲଗା ଆଡ଼ୁ। କୁଆଡ଼େ? ଅଲଗା ଆଡ଼େ ବରାଦ କରିକି ଆଜି କାଲି ପଳେଇବ? ହଁ କାଲି ପଳେଇବ? କାଲି କ'ଣ ହେଉଛି ରାତି କାଲି କ'ଣ ପଳେଇବା? କାଲି ପଳେଇବି। କାଲି ରାତି এইପଟେ ଚାଲୁନ ଏଇଟା ବଜାର ଘରେ ଖାଇଲେ ସମୁଦ୍ର ଧୂଳି ଉଠୁଥିବା ଭଳି ନମ୍ବର 1 ଆଇସ୍କ୍ରିମ୍ ଆମେ ଆଇଛୁ ଆପଣମାନଙ୍କ ପାଇଁ ଆମ ଷ୍ଟଲ୍ ପାଖକୁ ଆସନ୍ତୁ। ଆମ ଆଇସ୍କ୍ରିମ୍ ଖାଆନ୍ତୁ ଆଉ ଗୋଟିଏରେ ଗୋଟିଏ ପାଖକୁ ସମ୍ପୂର୍ଣ୍ଣ ମାଗଣା। ବାଇ ୱାନ୍ ଗେଟ୍ ୱାନ୍ ଫ୍ରି। ବାଇ ୱାନ୍ ଗେଟ୍ ୱାନ୍ ଫ୍ରି। ଗୋଟିଏରେ ଗୋଟିଏ ପୁରା ମାଗଣା। ବାଇ ୱାନ୍ ୱାନ୍ ଫ୍ରି। ବାଇ ୱାନ୍ ଗେଟ୍ ୱାନ୍ ଫ୍ରି। ଗୋଟିଏ କିଣିଲେ ଗୋଟିଏ ପାଉଛନ୍ତି ପୁରା ମାଗଣାରେ। କଥା ପୁରୀ ବେଳକୁ ଆଉ ଆଣିଛନ୍ତି।